ସମୟ 5:30 ହେବ। ନିଜର ନୀତିଦିନିଆ କାମ ସାରି ବସ୍ତିକୁ ଫେରୁଥାଏ ସଲମାନ, ମନରେ ଅଶାନ୍ତି ଆନନ୍ଦ। ଆଜି ମାଲିକ ଖୁସି ପୁରା ପଇସା ଦେଇଛି, 50 ଟଙ୍କା। ଭଙ୍ଗା ବୋତଲ, ଭଙ୍ଗା ପ୍ଲାଷ୍ଟିକ, ଜରି, ପାଣି ବୋତଲ, ଛିଣ୍ଡା ପୋଷାକ ଆଦି ଯୋଗାଡ଼ କରି 2 ଅଖା ଫୁଲ୍ କରିଥିଲେ ଆଜି ସେ। ସେଥିପାଇଁ ମାଲିକ ଖୁସି ତାକୁ ମଧ୍ୟ ଖୁସି କରିଦେଇଥିଲେ। ମନେ ମନେ ଆନନ୍ଦିତ ହୋଇ ଫେରୁଥିଲା ସେ। ରାତିରେ ଖାଇବା ନିମିତ୍ତ ବସ୍ତି ମୁଣ୍ଡରେ ଥିବା ମାଧିଆ ଅଝା ଦୋକାନରୁ ସେ ରୁଟି ଆଉ ତରକାରୀ ମଧ୍ୟ କିଣି ନେଇଥିଲା, ନିଜ ପାଇଁ ଏବଂ ନିଜ ସାଙ୍ଗରେ ଥିବା ମାଧୁରୀ ପାଇଁ। ସହରର ଏକ ବସ୍ତିରେ ଏକ କୋଣରେ ତା ଘର। ଘର ବୋଇଲେ କେତେଟା ଛିଣ୍ଡା ନିର୍ବାଚନ ପୋଷ୍ଟର ଆଉ 4-5ଟା ବାଉଁଶରେ ତିଆରି ଏକ ନିବୃତ ଜାଗା ମାଲିକ ତା ପାଇଁ ବନେଇ ଦେଇଥିଲା। ଦିନସାରା ମାଲିକର କାମ କରି ରାତିରେ ସେଠାରେ ବିଶ୍ରାମ ନେଇଥାନ୍ତି ସଲମାନ ଆଉ ମାଧୁରୀ। ତାଙ୍କ ଭଳି ଏମିତି ଅନେକ ଛୁଆ କାମ କରୁଥାନ୍ତି ସେହି ମାଲିକ ପାଖରେ। ସଲମାନର ବୟସ 7 ବର୍ଷ ଆଉ ମାଧୁରୀକୁ 5 ବର୍ଷ। କହିବା ବାହୁଲ୍ୟ ଯେ ଦୁଇ ଜଣ ଯାକ ଅନାଥ। କେଜାଣି କିପରି ଆଉ କେବେ ବସ୍ତିକୁ ସେ ଆସିଥିଲା ଜାଣିନଥିଲା ସଲମାନ। ହେତୁ ପାଇବା ପରେ ଏଇ ଜରି, ଭଙ୍ଗା ବୋତଲ, ଭଙ୍ଗା ପ୍ଲାଷ୍ଟିକ ଆଦି ଗୋଟାଇବା କାମରେ ଲାଗିଛି ସେ। ନିଜ ପେଟରେ ଭୋକ ମେଣ୍ଟାଇବା ପାଇଁ ସେ ବାଛି ନେଇଥିଲା ଏ କାମକୁ। ଛୋଟ ହେଲେ ବି ସେ କାମକୁ ପାରୁ ପର୍ଯ୍ୟନ୍ତ ତୁଲାଉଥିଲା, ଯେତିକି ପାରୁଥିଲା ସେତିକି କରୁଥିଲା ଆଉ ଖୁସି ଥିଲା ମଧ୍ୟ। ଆଗରୁ ମାଲିକ 30 ଟଙ୍କା ଦେଉଥିଲା, ଏବେ ଟିକେ କାମ ଅଧିକ କରିବାରୁ ମିଳୁଛି 50 ଟଙ୍କା। କିଛି ଦିନ ପରେ ତା ମାଲିକ ଆଉ ଗୋଟେ ଛୁଆକୁ ତା ସହିତ କାମରେ ଲଗାଇଦେଲା, ସେ ହେଉଛି ମାଧୁରୀ। ବାପା ମା' ଛେଉଣ୍ଡ ମାଧୁରୀର ସଲମାନ ପାଲଟି ଯାଇଥିଲା ସବୁକିଛି। ଦୁହେଁ ସାଙ୍ଗ ହୋଇ କାମ କରନ୍ତି, କେବେ କାମ ସମୟରେ ଅନ୍ୟମାନଙ୍କ ଭଳି ସମୟ ନଷ୍ଟ କରନ୍ତିନି, ଏମିତି ବିତୁଥାଏ ତାଙ୍କ ଜୀବନ। ଦୌଡ଼ି ଦୌଡ଼ି ଆସି ସଲମାନ ଘରେ ପହଞ୍ଚିଲା ବେଳକୁ ଦେଖା ତ ମାଧୁରୀ ଆଇନା ଆଗରେ ସଜବାଜ ହେଉଛି। ଆଜି କାହିଁ ଜଲ୍ଦି ପଳାଇ ଆସିଲୁ, ଆଉ ଏ ସଜବାଜ କାହିଁକି, କୁଆଡ଼େ ଯିବୁ କି, ଧଇଁ ଧଇଁ ଏଇ ସଲମାନ ପଚାରିଲା। ପିଚିକିନା ହସିଦେଇ ମାଧୁରୀ କହିଲା, ତୁ ଜାଣିନୁ କି ଆଜି ପରା ସେ ବଡ଼ ପଡ଼ିଆରେ କ'ଣ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଉଛି, ବହୁତ ଲୋକ ଆସିଛନ୍ତି, ଫିଲ୍ମର ହିରୋ ହିରୋଇନ୍ ବି ଆସିବେ, ବଡ଼ ବଡ଼ ଗାଡ଼ି ବି ସେଠି ଥୁଆ ହୋଇଥିଲା, ମୁଁ ଯାଉଛି ଦେଖିବାକୁ, ଆଉ ତୁ ଯଦି ଯିବୁ ଆ। ଏକା ନିଶ୍ୱାସରେ ସେ ଏସବୁ କହିଗଲା। ଏତିକି କହି ମାଧୁରୀ ପଳାଇଲା। ମାଧୁରୀର କହିବା ଅନୁଯାୟୀ ସେ ପଡ଼ିଆରେ ଗୋଟେ ଫ୍ୟାସନ୍ ଶୋର ପ୍ରୋଗ୍ରାମ୍ ଚାଲିଥିଲା। ଓଡ଼ିଶାର ଅନେକ ସୁନ୍ଦର ଯୁବକ ଏବଂ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ହିରୋ ହିରୋଇନ୍ ମାଧୁରୀ ଭାଷାରେ ଦେଖିବା ପାଇଁ ମାଧୁରୀର ଭାରି ଇଚ୍ଛା। ମାଧୁରୀ ଯିବା ପରେ ସଲମାନ ମଧ୍ୟ ନିଜେ ତୟାର ହୋଇ ବାହାରି ପଡ଼ିଲା। ହିରୋ ହିରୋଇନ୍ ମାନଙ୍କୁ ଦେଖିବାକୁ କିଏ ବା ନ ଚାହିଁବ। ବହୁଦିନ ତଳେ ଜରି ଗୋଟାଇବା ସମୟରେ ମିଳୁଥିବା ଅଳ୍ପ ଛିଣ୍ଡା ଥିବା ଗୋଟେ ସାର୍ଟକୁ ପିନ୍ଧି ସେ ଫ୍ୟାସନ୍ ଶୋ ଅଭିମୁଖେ ବାହାରି ପଡ଼ିଲା। ରୂପରେଖରେ ସିନା ସେ ପୁରା କଳା ମୁଗୁନି ପଥର ଓ ତତ୍ ସହିତ ଧୂଳି ଦୃଶ୍ୟରେ ତା ହାତ ଗୋଡ଼, ହେଲେ ତା'ର ଚାଲିବା ଷ୍ଟାଇଲ୍ ପୁରା ସଲମାନ ଖାନ ଭଳି। ସେଥିପାଇଁ ବୋଧେ କେଉଁ ସହୃଦୟ ବ୍ୟକ୍ତି ତା ନାଁ ରଖିଥିଲେ ସଲମାନ। ଭାରି ଭଲ ଲାଗେ ତାକୁ ଯେ ସଲମାନ ସଲମାନ ବୋଲି ଡାକେ। ଆଉ ମଜାର କଥା ହେଲା, ମାଧୁରୀ ନାଁଟା ସଲମାନ ହିଁ ସେ ଝିଅରେ ରଖିଥିଲା। ପଡ଼ିଆ ପାଖରେ ପହଞ୍ଚି ସଲମାନ ଦେଖେ ତ ମାଧୁରୀ ବାହାରେ ଛିଡ଼ା ହୋଇ କଇଁ କଇଁ କାନ୍ଦୁଛି। କାରଣ ପଚାରି ବୁଝିଲା ଯେ ଗେଟ୍ ପାଖରେ ଥିବା ଗାର୍ଡ଼ ଲୋକମାନେ ତାକୁ ଭିତରକୁ ଯିବାକୁ ଦେଲେ ନାହିଁ। ବହୁତ କାକୁତି ମିନତି ପରେ ବି ସେମାନେ ମାଧୁରୀକୁ ମନା କରିଦେଇଥିଲେ। ମାଧୁରୀର କାନ୍ଦ ଦେଖି ରାଗରେ ପଞ୍ଚମ ହୋଇଯାଇଥିଲା ସଲମାନ ଓ ପୁଣି ଥରେ ତାକୁ ସାଙ୍ଗରେ ନେଇ ଗେଟ୍ ଦେଇ ପଡ଼ିଆ ଭିତରକୁ ଯିବାକୁ ଉଦ୍ୟତ ହୁଏତ ଗାର୍ଡ଼ ଲୋକଟିର ଶକ୍ତ ଧକ୍କାରେ ତଳେ ପଡ଼ିଯାଇଥିଲେ ଦୁଇ ଜଣ। ଏଥର କିନ୍ତୁ ଦୁଇଜଣଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲା, ଅପରିଷ୍କାର, ମଳିଛିଆ, ଅସନା ବସ୍ତି ପିଲା ଆଦି କହି ସେମାନଙ୍କୁ ଘଉଡ଼ାଉଥିଲା ଗାର୍ଡ଼ ଜଣକ। ସତରେ ବହୁତ ଆଶାରେ ଆସିଥିବା ଛୋଟ ପିଲା ଦୁଇଜଣଙ୍କ ଖୁନି ମନରେ ଲାଗିଥିଲା ଏକ ବଡ଼ ଆଘାତ, ଭାଙ୍ଗି ପଡ଼ିଥିଲା ସେମାନଙ୍କ ହୃଦୟ। ଫିଲ୍ମର ହିରୋ ହିରୋଇନ୍ ମାନଙ୍କୁ ଦେଖିବା ଆଶାରେ ଆସିଥିବା ମାଧୁରୀର କିନ୍ତୁ ଶେଷରେ ନିଜ ମନର ଆଶା ପୂରଣ ହୋଇ କାନ୍ଦି କାନ୍ଦି ସେଠାରୁ ପଳାଇ ଯାଇଥିଲା। କିନ୍ତୁ ମାଧୁରୀ ପରି ହିରୋ ହିରୋଇନ୍ ମାନଙ୍କୁ ଦେଖି ନେବାର ଅଦମ୍ୟ ଇଚ୍ଛା ସଲମାନଙ୍କୁ ଅପେକ୍ଷା କରିବାକୁ ବାଧ୍ୟ କରିଥିଲା। ପଡ଼ିଆ ଭିତରକୁ ଯେନତେନ ପ୍ରକାର ଯିବା ପାଇଁ ସେ ଖୋଜି ଚାଲିଥିଲା କିଛି ଉପାୟ। ଶେଷରେ ତାର ଅପେକ୍ଷାର ଯବନିକା ପଡ଼ିଲା। କିଛି ସମୟ ପରେ ଗାର୍ଡ଼ ଲୋକମାନେ ଅନ୍ୟ ଲୋକ ଏବଂ VIP-ମାନଙ୍କ ସହ ବ୍ୟସ୍ତ ଥିବା ବେଳେ ସଲମାନ ସମୟ ଦେଖି ଚୁପ୍ କିନା ପଡ଼ିଆ ଭିତରକୁ ପ୍ରବେଶ କରିନେଇଥିଲା।
ଭିତରର ଦୃଶ୍ୟ ତାକୁ କୌଣସି ସ୍ୱପ୍ନର ମାୟାନଗରୀ ଦଶ ସଦୃଶ ଲାଗିଲା। ମନେ ମନେ ମାଧୁରୀ ପାଇଁ ଦୁଃଖୀ ବି ହେଲା। ବିଚାରି ଟିକେ ଅପେକ୍ଷା କରିଥିଲେ ଏସବୁ ଦେଖି କେତେ ଖୁସି ନ ହୋଇଥାନ୍ତା। ଏଠୁ ଗଲେ ତାକୁ ଏଠିକାର ଟିକିନିକି ଦୃଶ୍ୟ ନିଶ୍ଚିନ୍ତ କହିବେ। ଲାଇଟ୍ ଓ ସାଉଣ୍ଡ ମିଶ୍ରଣର ମନ ପରିବେଶ ତାକୁ ବହୁତ ଆମୋଦିତ କରୁଥାଏ। ଚାରିଆଡ଼େ ବିଭିନ୍ନ ପ୍ରକାର ଲାଇଟ୍ ସଜବାଜ, ଅନ୍ଧକାରର ଯେପରି କିଛି ଚିହ୍ନବର୍ଣ୍ଣ ହୋଇନଥାଏ। ଦିନବେଳା କାମ ଯୋଗୁଁ ଭଲ ଭାବରେ ଖାଇପାରିନଥିଲେ ମଧ୍ୟ ପଡ଼ିଆ ଭିତରେ ମନୋରମ ଦୃଶ୍ୟ ଦେଖି କେତେବେଳେ ତାର ଭୋକଶୋଷ ଉଭେଇ ଯାଇଥିଲା। ଯନ୍ତ୍ରବତ୍ ପଡ଼ିଆର ମଧ୍ୟଭାଗ ଆଡ଼କୁ ମାଡ଼ି ଛାଡ଼ିଥିଲା। ସେ ଯେଉଁଠାରେ ବଡ଼ ଧୁମଧାମରେ ଚାଲିଥିଲା ଫ୍ୟାସନ୍ ଶୋ, ଏକ ବଡ଼ ଷ୍ଟେଜ୍ ଉପରେ କିଛି ଯୁବକ ଯୁବତୀମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି କିଛି ମ୍ୟୁଜିକ୍ର ତାଳେ ତାଳେ ପଦଚାଳନା କରୁଥିଲେ ଏବଂ ତଳେ ବସିଥିବା ଦର୍ଶକମାନେ ସେମାନଙ୍କୁ ତାଳି ମାରି ଉତ୍ସାହିତ କରୁଥିଲେ। ଏଇମାନେ ତାହେଲେ ମାଧୁରୀ କହିଥିବା ଫିଲ୍ମର ହିରୋ ହିରୋଇନ୍ମାନେ ହେଲେ। ଖୁସି ହେବା ପରିବର୍ତ୍ତେ ତା ମନେ ସୃଷ୍ଟି ହୋଇଥିଲା ଏକ ଭାବାନ୍ତର। ତା ସହ କାମ କରୁଥିବା ଝିଅମାନେ କିମ୍ବା ବସ୍ତିରେ ବସବାସ କରୁଥିବା ଝିଅ ଆଉ ସ୍ତ୍ରୀ ଲୋକେ ଏବଂ ରଙ୍ଗ ବେରଙ୍ଗର ଅଳ୍ପ ପୋଷାକ ପରିଥିବା ଝିଅମାନେ କାହିଁକି କେଜାଣି ଆକାଶ ପତଳର ଫରକ ଆଣୁଥିଲେ ତା ପାଇଁ? କାହିଁ ସେ ତ ତା ବସ୍ତିରେ କୌଣସି ଝିଅ ବା ସ୍ତ୍ରୀ ଲୋକମାନଙ୍କୁ କେବେ ଏପରି ଛୋଟ ଛୋଟ ପୋଷାକ ପିନ୍ଧିବାର ଦେଖିନାହିଁ। ବସ୍ତିର ଅପାଠୁଆ ଆଉ ଏଶିକ୍ଷିତ ସଭ୍ୟ ଝିଅମାନଙ୍କ ଭିତରେ ଥିବା ପାର୍ଥକ୍ୟ କାରଣ ସେ ଖୋଜି ପାଉନଥିଲା। ଏମିତି କିଛି ଭାବନାରେ ସଲମାନ ବୁଡ଼ି ରହିଥିବା ବେଳେ ହଠାତ୍ କେହିଜଣେ ତାକୁ ଜୋରରେ ପାଟି କରି ସେଠାରୁ ପଳାଇ ଯିବାକୁ କହିଲା। ସେ ଲୋକର ପାଟିରେ ଭୟ ପାଇ ଦେଖେ ତ ସେ ନିଜ ଅଜାଣତରେ କିଛି ବଡ଼ ବଡ଼ିଆମାନେ ବସିଥିବା ଜାଗାରେ ଠିଆ ହୋଇଯାଇଥିଲା। ସେମାନେ ତାକୁ ସେଠାରୁ ଦୂରକୁ ଯିବାକୁ ନିର୍ଦ୍ଦେଶ ଦେଉଥିଲେ। କେହି କେହି ମଧ୍ୟ ତାକୁ ଅପରିଷ୍କାର, ମଳିଛିଆ, ଛୋଟଲକ, ଅସନା, ବସ୍ତି ପିଲା ଆଦି ସମ୍ବୋଧନ କରୁଥିଲେ। କ'ଣ କିଛି ଭାବିବା ପୂର୍ବରୁ ସେଠାରେ ତାକୁ ଘଡ଼ିବା ପାଇଁ ଗାର୍ଡ଼ ବି ଆସିଯାଇଥିଲେ। ସେଇ ବଡ଼ ବଡ଼ିଆମାନଙ୍କ ଭିତରେ ପୁଣି କିଏ ଜଣେ କହିଲା, ଶଳା, ଅପରିଷ୍କାର, ଛିଣ୍ଡା ସାର୍ଟ ପ୍ୟାଣ୍ଟ ପିନ୍ଧି ଫ୍ୟାସନ୍ ଶୋ ଦେଖିବାକୁ ପଳାଇ ଆସିଛି। ଆଉ କିଏ କହୁଥିଲା, ନିଜ ନିଜର ୱାଲେଟ୍ ଆଉ ମୋବାଇଲ୍ ଉପରେ ନଜର ରଖ, ଶଳା, ଏମିତିଆ ଛୁଆଙ୍କ ଉପରେ ଜମାରୁ ଭରସା ନାହିଁ। ଜରି ଗୋଟାଇବା ବାହାନାରେ ଏସବୁ ଜିନିଷ ଉପରେ ସେମାନଙ୍କ ତୀକ୍ଷ୍ଣ ନଜର ଥାଏ। ଏମିତି ଅନେକ କଟକତା କହି ତାର ଅସହାୟତା ଆଉ ଦାରିଦ୍ର୍ୟତା ଉପରେ ଅଟାଶ୍ୟ କରୁଥିଲେ ସେ ବଡ଼ ବଡ଼ିଆମାନେ। ଏହା ଭିତରେ ସେମାନଙ୍କ ମଧ୍ୟରୁ କେହି ଜଣେ ଅତି ଉତ୍ତ୍ୟକ୍ତ ହୋଇ ତା ତଳପଟୁ ଗୋଇଠାଟେ ମାରିଦେଲା। ମୋ ବୋଉ ଲୋ ବୋଲି ଚିତ୍କାର କରି କିଛି ଦୂରରେ ହାମୁଡ଼େଇ ପଡ଼ିଲା ସଲମାନ। ଦିନବେଳାର ଭୋକରେ ପେଟ ଖାଁ ଖାଁ ହେଉଥିବା ବେଳେ ଲୋକଟିର ଗୋଇଠା ମାଡ଼ରେ ତା ଯନ୍ତ୍ରଣା ଆହୁରି ବଢ଼ିଯାଇଥିଲା। ଭେଁ ଭେଁ କରି ରଡ଼ି ଛାଡ଼ି ତଳ ଛଟପଟ ହେଉଥାଏ ସେ। ତାକୁ ସମ୍ଭାଳିବା ପରିବର୍ତ୍ତେ ଅଧିକରୁ ଅଧିକ କଟାକ୍ଷ କରୁଥିଲେ ସେଠାରେ ଉପସ୍ଥିତ ଥିବା ସଭ୍ୟ ସମାଜର ବଡ଼ ବଡ଼ିଆ। ଏ ଦୃଶ୍ୟର କିଛି ଦୂରରେ ବସି ମୁଁ ଆଉ ମୋର କିଛି ବନ୍ଧୁମାନେ ସେଠାରେ ଚାଲିଥିବା ଫ୍ୟାସନ୍ ଶୋକୁ ବଡ଼ ଆମୋଦରେ ଉପଭୋଗ କରୁଥିଲେ। କିନ୍ତୁ ଛୋଟ ପିଲାଟାର ଏମିତି ବୁକୁପଟା ଚିତ୍କାର ଶୁଣି ଲୋକମାନେ ରୁଣ୍ଡ ହୋଇଥିବା ଜାଗାକୁ ଧସେଇ ପଶିଥିଲୁ ଏବଂ ସେମାନଙ୍କ କବଳରୁ ପିଲାଟିକୁ ଉଦ୍ଧାର କରିଥିଲୁ। ତାକୁ ଆମମାନଙ୍କ ପ୍ରତି ନିର୍ଭୟରେ ସାନ୍ତ୍ୱନା ଦେଇ ଆମେ ବସିଥିବା ଜାଗାକୁ ନେଇଯାଇଥିଲୁ। ଦେହ ସାରା ଧୂଳି, ଛିଣ୍ଡା ସାର୍ଟ ପ୍ୟାଣ୍ଟ ଓ ଆଖିରେ ଆଖି ଲୁହ। ସେତେବେଳେ ପର୍ଯ୍ୟନ୍ତ କହିଁ କହିଁ କାନ୍ଦୁଥିବା ସଲମାନ ଆମଠୁ ପାଣି ପିଇ କିଛି ସମୟ ପରେ ଚୁପ୍ ହୋଇ ଯାଇଥିଲା। ଆମ ପାଖେ ବସି ପୁଣି ଥରେ ପ୍ରୋଗ୍ରାମ ଦେଖିବାକୁ କହିବାରୁ ସେ ମନା କରିଦେଇଥିଲା। ଏପରିକି ଯେତେ ଅନୁରୋଧ କଲେ ବି ସଲମାନ ଆମଠୁ ବିସ୍କୁଟ୍ ନେଇନଥିଲା ଏବଂ ତାକୁ ଛାଡ଼ିଦେବାକୁ ଅନୁମତି ମାଗୁଥିଲା। ଯିବାବେଳେ ସେ ଯାହା କହିଗଲା ତା ମୋ ପାଇଁ ଏବଂ ମୋ ସାଙ୍ଗମାନଙ୍କ ପାଇଁ ବଡ଼ ପ୍ରଶ୍ନଟିଏ ପାଲଟି ଯାଇଥିଲା। ତାର ପ୍ରତିକ୍ରିୟା ଥିଲା, ବାବୁ ଏ ଛୋଟ ଲୋକମାନେ କ'ଣ? ବାପା ମା ଛେଉଣ୍ଡ ମୁଁ ଏତୁ ପାଇବା ଦିନଠୁ ଜରି ଭଙ୍ଗା ପ୍ଲାଷ୍ଟିକ ଗୋଟାଉଥିବା ପିଲାଟି ପରିଷ୍କାର ଅପରିଷ୍କାର କ'ଣ ବା ଜାଣିଛି? ଅପରିଷ୍କାର ତ ଆପଣମାନେ କରୁଛନ୍ତି, ଆଡ଼େ ସାଡ଼େ ନିଜର ବ୍ୟବହୃତ ଜିନିଷ, ପୋଷାକ, ଭଙ୍ଗା ବୋତଲ ଆଦି ଫୋପାଡ଼ୁଛନ୍ତି, ଆଉ ସେସବୁକୁ ପରିଷ୍କାର କରୁଛନ୍ତି ଆମ ଭଳି ଅନେକ ବେସହାର ଅନାଥ ପିଲା। ତେବେ ଆମ୍ଭେମାନେ ଅପରିଷ୍କାର ହେଲୁ କେମିତି? ଦାରିଦ୍ର୍ୟର କୁଠାରଘାତା ଯୋଗୁଁ ଆପଣମାନେ ଫୋପାଡ଼ୁଥିବା ଛିଣ୍ଡା ପୋଷାକ ସିନା ଆମେ ପିନ୍ଧୁଛୁ, ହେଲେ ସେ ଷ୍ଟେଜ୍ ଉପରେ ଚାଲୁଥିବା ବଡ଼ ବଡ଼ ଝିଅମାନେ ଏମିତି ଛୋଟ ଛୋଟ ପୋଷାକ ପିନ୍ଧୁଛନ୍ତି କାହିଁକି? ଆମ ଭଳି ସେମାନଙ୍କ ପାଖରେ କ'ଣ ପଇସା ନାହିଁ? କାହିଁକି ଏମାନଙ୍କ ଆଉ ଆମ ବସ୍ତିରେ ଥିବା ଝିଅମାନଙ୍କ ମଧ୍ୟରେ ଏତେ ପାର୍ଥକ୍ୟ? ଏମିତି କେତେ କ'ଣ କହି ସେ ଚାଲିଗଲା। ଏତେ ଛୋଟ ବୟସରେ ଧନୀ ଦରିଦ୍ର ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବେ ସଲମାନ ବୁଝୁନଥିଲେ ମଧ୍ୟ
ଆମ ଆଗେ ସେ ଏକ ଅଛିଣ୍ଡା ଅବାଧ୍ୟ ପ୍ରଶ୍ନ ଠିଆ କରିଦେଇଥିଲା। ସେଇ ଛୋଟ ପିଲାଟିର ପାଦ ଛୁଇଁ ପ୍ରଣାମ କରିବାକୁ ଇଚ୍ଛା ହେଉଥିଲା, ହେଲେ ତାହା ମୁଁ କରିପାରିଲି ନାହିଁ, କାହିଁକି କେଜାଣି। ସତରେ ସେଦିନ ସେଇ ବସ୍ତି ପିଲା ସଲମାନର ଭାବନା ଆଗରେ ଆମେ ସଭ୍ୟ ଶିକ୍ଷିତ ବଡ଼ବଡ଼ିଆମାନେ ଅତି ଛୋଟ ହୋଇଯାଇଥିଲୁ।